ଲେମ୍ବୁଟା ତୋଳି ଦଉନ ପାଚି ଯାଇଛି। ଗୋଟିକ ତୋଳି ଦଉଛି କଣ୍ଟା ଯଦି ଉଡ଼ିଯିବ ହେଇଗଲା ବଢ଼ିଆ ହେଇଛି। ଆଉ ଲେମ୍ବୁ ଥିଲା ପୁରା କେତେ କଣ ବାବା ନେଇଥିଲେ ବା ଯୋଡ଼େ 3ଟା ଲେମ୍ବୁ। এইটা ନୂଆ ହେଇଛି ବୋଧେ। ହଁ ସେଇଟା ନୂଆ ହେଇଛି। ପୁରା ପାଚି ଯାଉଛି କାହିଁକି? ଇଏ କଣ ମେଡିସିନ ଆଣି ପକେଇବା। ପାଚି ଯାଉଛି ମାନେ ଇଏ ସେମିତିକା ହେଇଥିବ ଆଉ। ମଲ୍ଲି ଫୁଲ ପୁଣି କଢା ଆସିଲାଣି। ଏଇ ଗଛରେ ବହୁତ ଫୁଟୁଥିଲା ହେଲା। ଏଇ ଗଛରେ ଗୋଲାପ ଫୁଲ ତ କାଇଁ କେତେ ଫୁଟୁନି। ହେଇଛି 4ଟା 6ଟା ଆହୁରି କେତେ ହେଇଥିବ। ବାବା ତୋଳିକି ନେଇଥିବେ ଗାଁକୁ। ଇଏ ଗୋଲାପ ଫୁଲ ସେ ବାବା ଗାଁକୁ ନେଇଥିଲେ। ହଁ କହୁଥିଲେ ବା କେତେ ଫୁଲ ଫୁଟିଛି ସେ ନେଇଥିବେ ଆଉ। ଆଚ୍ଛା ଇଏ ମନ୍ଦାର ଗଛ ମଧ୍ୟରେ ଏଇଟା ହଉଛି କଣ ଦୁଲବା? ହଁ ବଢିଆ ବାସ୍ନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ସୁରେଶ ସାର୍ସ ବ୍ଲଗକୁ ସ୍ୱାଗତ। ତେବେ ଆଜି କିଛି ନୂଆ ଗଛ ଆସିଛି ମୋର ଛାତ ଉପରେ ଲାଗିବ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ ଆମେ ଆଜି ନୂଆ ଗଛ କିଛି ଲଗେଇବା। ଆମର ଆଜି ଆସିଲା ବାଇଗଣ ଗଛ, ଅଲରେଡି ଫୁଲ ହେଇଯାଇଛି। ବାଇଗଣ ଗଛ 3ଟା ଆସିଲା, ଲଙ୍କା ଗଛ 3ଟା ଅଲରେଡି ଫଳ ହେଇଯାଇଛି ନାଇଁ କି? ଆଉ ଇନକା ଗେଣ୍ଡୁ ଗଛ ଆସିଲା। ଏ କଢଟା କେମିତି ଭାଙ୍ଗିଲା? କୋଉଟା ତମେ ବାଗେଇକିରି କେୟାର କରିକି ଆଣିଲନି, ଭାଙ୍ଗିଗଲା ଏଇଟା ଆଉ। ବାଇଗଣ ଗଛକୁ ସେ ବଡ କୁଣ୍ଡରେ ପକା। ଖଡା ଗଛ ଟା ନେଇଯିବା, ନେଇଯାଉଛି। ହଁ ଏଟା ତ ବଡ ହବନି ନା, ଥିବ ମଞ୍ଜି ପକେଇବା ଏଠି। ହଁ ମଞ୍ଜି ପଡିବ। ଏ ଯୋଉ କଣ ଗୋଟେ ଖତ ଆଣିକି ପକାଅ। ପକେଇବା ପକେଇବା। ଆଉ ମାଟି ଆସିବ, ପାଗ ଦେଲେ ଗୋଟେ ଟ୍ରାକ୍ଟର ଭଲ ମାଟି ନେଇ ଆସିବା। ଏତିକି ମାଟି ଅଛି, ପାଣି ଦେଲେ ଭାସିଯିବନି।
ନାଇଁ କିଛି ହବନି। ମାଟି ଅଛି ବାବା କାଢିଥିଲେ କୁଣ୍ଡରୁ, ସେଠି କୋଉଠି ଥିବ, କୋଉଠି ରଖିଥିଲେ ବୋଲି କହୁଥିଲେ ନା ଦେଇ ଦେଇଛନ୍ତି? ଦେଇ ଦେଇଛନ୍ତି ମାଟି। କହିଲେ? ହଁ ମାଟି ଆଉ ଆଣିବାକୁ କହୁଥିଲେ। ଆଚ୍ଛା ଆଚ୍ଛା, ଘରୁ ଆଣିବେ ନା ଆମେ ନେଇ ମୁଁ ନେଇଯିବି ଏଇଠୁ? ଏଇ ଏଇଠୁ ନେଇ ଆସେ, ସିଏ ଯାଇକି ଜାଗାକୁ ଆଣିଲା ବେଳକୁ ଆଣିକି ଥୋଇଦେଲେ, ସେ ଯେତେବେଳେ ଆସୁଛନ୍ତି ସେତେବେଳେ କାମ କରିବେ। ସେ ସବୁଦିନ ସକାଳୁ ଯାହାବି ହେଲେ ଆସୁଛନ୍ତି କି ନାଇଁ। ଏଇ ଯୋଉ ଧନିଆ ଗଛ ଗୋଟେ ପକେଇଦେଲେ ହବ, ଯୋଉ ପଟା ଧନିଆ। ଏଥିରେ ବୋଧେ କଣ ଗଛ ମରିଯାଇଛି, ବାବା ଏଥିରୁ ମାଟି କାଢିଛନ୍ତି। ଆଉ ଆଇଁଲନି 1 2 3 4 5 6 ଟା। ଆଣୁଛି। ଆରେ ଏଇଟା ଅଛି, ମାଟି ନାହିଁ କଣ କରିବା? ଏମିତି ଥୋଇଦବ, ଠିପି ଟିକେ ପାଣି ଦେଇଦବ, ମାଟି କାଲି ଆଣିଦବ ନହେଲେ ଆଇଲା ବେଳେ ସ୍କୁଲରୁ। ଏ ଲଙ୍କା ଗଛଟା ଆଉ ଗୋଟେ କୁଣ୍ଡରେ ପୋତି ଦେଇଥିବା। ଯୋଉଠି ଖଡା ଗଛ ଅଛି ସେଇଠି ପୋତି ଦଉନ, ତା ଦେହରେ ତ କିଛି ନାହିଁ ଗଛ। ଅଛି ନା, ମନ୍ଦାର ଗଛଟା ଏଇଠି ହବ। ମାଟି ଆଣିଲେ ଆଉ ଗୋଟେ କୁଣ୍ଡକୁ ଟ୍ରାନ୍ସଫର କରିବା। ଗଛ ବଢିଛି ନା କଣ, ଯୋଉ G9 କଦଳୀ ଗଛ? ହୁଁ। କାକୁଡି ଗଛଟା ବି ଏଇଠି ଥାଉ।
ये पानी भी दे दो ना। पानी आनिबा आस कोर पानी आनिबा दी बाल्टी पानी ले जीवन हो कि बोतल रे टिके पानी रखिबा कहीं नर बाबा मोटर लगला हराण हेबेनी नहीं वो बाबा बाल्टी नहीं आसुन वो मोटर लगुना
ଯିବା। ତେବେ ଦର୍ଶକ ବନ୍ଧୁ ଆପଣମାନେ ଦେଖିଲେ ଆଜି ସୁରେଶ ସାର୍ଙ୍କ ବଗିଚାରେ 3 ପ୍ରକାରର ଗଛ ଲାଗିଲା। କିଛି ବାଇଗଣ ଗଛ, କିଛି ଲଙ୍କା ଗଛ ଆଉ କିଛି ଇନକା ଗେଣ୍ଡୁ ଗଛ। ତେଣୁ ଦର୍ଶକ ବନ୍ଧୁ ଆଜି ପାଇଁ ଆମର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିନ୍ନ ଧରଣର ବ୍ଲଗରେ।